ଆଉ ଜ୍ୟୋତି ଭାଇ ଆଜି ଆମେ କ'ଣ ଚ୍ୟାଲେଞ୍ଜ କରିବା, ଫୁଡ଼ ଚ୍ୟାଲେଞ୍ଜ? ଚାଲ ଯିବା ଆଜି ଗୋଟେ ନୂଆ ଜାଗାକୁ ଯିବା, କୋଭିଡ଼ ଟାଇମ୍ ଚାଲିଯିବା। ବହୁତ ଫୁଡ଼ ଚ୍ୟାଲେଞ୍ଜ କରିଦେଲେଣି, ଚାଲ ଯିବା। ଭଲ ଲାଗିଲାନି? ହଁ, ବ୍ଲଗ୍ ବନେଇକି ଯିବା। ଚାଲ କୁଆଡ଼େ ଯିବା? ଯିବା ୟୁହାନ ପରି ଗୋଟେ ଜାଗାକୁ ଯିବା। ୟୁହାନ ପରି ଗୋଟେ ଜାଗା? ହଁ, ମାନେ କ'ଣ ଚାଇନା? ନା, ମାନେ ମୁଁ ଏଇ ଜାଗାରେ ଅଛି, ପାଖରେ। ହଁ, ପାଖରେ ଅଛି। କ'ଣ କ'ଣ ଅଛି ସେଠି? ଚାଲ ଯିବା ଦେଖିବା। ମୁଁ ହଁ, ଚାଲ ଚାଲ ଚାଲନ୍ତୁ ଯିବା। ତ ପଛପଟେ ଆପଣମାନେ ଦେଖିପାରୁଥିବେ କୋଉ ମାଛ, କୋଉ ଫିସ୍, କୋଉ ଫିସ୍, କୋଉ ଫିସ୍, ବଢ଼ିଆ ମାଛ। ହଁ, କୋଉ ମାଛ? କଣ୍ଟା ମାରିଦେବେ ପିଠିରେ, ଆଉ ତାକୁ ଧରିଲେ ହାତ ଛିଣ୍ଡିଯିବ, ପୁରା ଛିଣ୍ଡି, ପୁରା ରକ୍ତାକ୍ତ ହେଇଯିବ। ଆଉ ୟାର ରେଟ୍ ଯୋଉଟା ଅଛି ସେଟା 300 ଅଛି କେଜି, ପର କେଜି 300, ମାନେ ସୁନା ସହିତ ସମାନ। ଫ୍ରେଣ୍ଡସ୍, ଏଇଟା ଚିତାଳି ମାଛ, ଚୈତାଳି ମାଛ ନାଇଁ, ଚିତାଳି ମାଛ, ଚିତାଳି ମାଛ, ଏଟା ପର କେଜି 600। ଏଇଟା ପଛରେ ଦେଖିପାରୁଥିବେ କ'ଣ, ଲାଇଲନ୍ ଟିକା, ମାନେ ଯେଉଁ ଲାଇଲନ୍ ସୂତା ନାହିଁ ସେଇଭଳି ଦେଇକି କ'ଣ ମାଛଟା, ଆପଣମାନେ ଦେଖିବେ। ତାର ପର କେଜି ଅଛି 200 200। ୟେସ୍, ବାପରେ, ଏ ମାଛ ଲାଇଲନ୍ ସୂତା ଭଳିଆ ରେଟ୍ ଆଉ କ'ଣ। ଫ୍ରେଣ୍ଡସ୍, ଏଇଟା ରତା ମାଛ, ରତା ମାଛ କୁହନ୍ତେ, ରାଇତା ମାଛ, 600। ଏଇଟା କେଜି 600, କେଜି 600। ଆପଣମାନେ ପଛପଟେ ଦେଖିପାରୁଥିବେ ଆମ ଭାଇ ଅଛନ୍ତି, ପ୍ରନ୍ ମାଛ, ପ୍ରନ୍ ମାଛ କେତେ, 700 କେଜି। ସେଇଟା ତ ଜେନୁଇନ୍ ରେଟ୍, ଆପଣମାନେ ଜାଣିଛନ୍ତି, ଚିଙ୍ଗୁଡ଼ି ସୁନା ସହିତ ସମାନ, ଚିଙ୍ଗୁଡ଼ି। ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ମାଛ, ଜଙ୍ଗଲି ମାଛ ଖାଇଦେବେ, ପୁରା ଜଙ୍ଗଲ ମେ ମଙ୍ଗଲ। ତାର ପର କେଜି ହେଉଛି 160 rupees, ଟିକେ ଶସ୍ତା ଅଛି ନା। ଆପଣମାନେ ପଛପଟେ ଦେଖିପାରୁଥିବେ ରୂପ ଚାନ୍ଦି ମାଛ, ମାନେ ପୁରା ଚାନ୍ଦି, ପୁରା ସୁନା ସୁନା ଚାନ୍ଦି, ଚମନ ପ୍ରାସ ହେଲା। ତ 200 ତାର ପର କେଜି ଅଛି, ଚମନ ପ୍ରାସ ପୁରା, ଆଉ ଆସିକି ଖାଆନ୍ତୁ, ପୁରା ଇମ୍ୟୁନିଟି ପାୱାର ବଢ଼ିଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି 3 ଅଛନ୍ତି, ରୋହି, ଭାକୁର, ମିରିକା, 3 ଭାଇ ନା 3 ଭଉଣୀ କେଜାଣି, 3 କେମିତି ଯାତ୍ରା କରୁଛନ୍ତି, ଯାତ୍ରା କରୁଛନ୍ତି। ଭାକୁରଟା କେତେ? ଭାକୁରଟା ଅଛି 250 ପର କେଜି, ଆଉ ଆମର ରୋହି ଭାଇନା ଅଛନ୍ତି 220 ପର କେଜି, ସ୍ମାଇଲି ଚିହ୍ନଟେ ବି ଅଛି, ଆଉ ତା ପଛରେ ଅଛି ମିରିକାଳି, ସେଟା ବି 250 ପର କେଜି, 250 ପର କେଜି। ୟେସ୍, ପୋହଳା ମାଛ କେତେ ପର କେଜି? 220 ପର କେଜି, 220 ପୋହଳା, ପୋହଳା ତରକାରୀଟେ ବଢ଼ିଆ ଲାଗେ ନା କ'ଣ ଭଲ ଲାଗେ? ମୁଁ ମାଛ ହିଁ ଖାଇନି ଭାଇ, ମୋତେ କିନ୍ତୁ ଠିକ ଆଇଲ ବୋଲି ମୁଁ ଆସିଛି ବ୍ଲଗ୍ ବନେଇବି, ନହେଲେ ମୋର ମାଛ ଟୋଟାଲ ପସନ୍ଦ। ମୋତେ କିନ୍ତୁ ପୋହଳାଟା ଟିକେ ଭଲ ଲାଗେ, ଜାଣିଛୁ ନା ନାହିଁ? ତାହେଲେ ଖାଇବା ଯୋଉ କ'ଣ ବେସର ଦେଇ କରାଯାଏ, ଟେଷ୍ଟି ମାନେ ଅଲଗା ପ୍ରକାର। ମୁଁ ତ ଖାଇନି, କେତେ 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 ପର କେଜି? 220 220। ଆଉ ଏଠି ପଛପଟେ ଲେଖା ହେଇଛି ଫଲି ମାଛ, ଖାଲି ଡେଉଁଛନ୍ତି ଫକ୍ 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 ଫକ୍, 200 ପର କେଜି ଅଛି, ଆସିକି ନେଇକି ଟେଷ୍ଟ କରନ୍ତୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ପଛପଟେ ଲେଖା ହେଇଛି ମାଗୁର ମାଛ, କ୍ରୋକୋଡାଇଲ୍ କି? ମାଗୁର ମାଛ ନା? ଓହୋ, ମାଗୁର ମାଛ ନାଇଁ। ହଁ, ଏଠି ଆମର ପର କେଜି ଅଛି 150 ନାଇଁ ରେ, କାଠୁଟା, କାଠୁଟା ନାଇଁ ରେ, କୁମ୍ଭୀରଟା। ବନ୍ଧୁ କ'ଣ, ଆପଣମାନେ ଦେଖିପାରୁଥିବେ ଇଏ ହେଲା ଶେଉଳ, ଶେଉଳ, ଶେଉଳ ପର କେଜି ଅଛି 400, ଆସିକି ଟେଷ୍ଟ କରନ୍ତୁ ଆଉ ମଜା ଉଠାନ୍ତୁ। ଏ ଯେଉଁ ପଛପଟେ ଦେଖୁଛନ୍ତି ପେଟି ରୋହି, ଏତିକି ସାଇଜ, ମାନେ ମଣିଷ ସାଇଜ୍ର ଏଡ଼ବଡ଼ଟା, ମାନେ ଖାଇଯିବ ମଣିଷକୁ, ମଣିଷ ନା ପଣସ, କେଜି ହେଉଛି 200, ତା ସାଇଜ୍ କିନ୍ତୁ ହେଇଛି ପୁରା 200 ଭଳିଆ। ଆଉ ପଛପଟେ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, ବିଗ୍ କୋଉ, ବିଗ୍ କୋଉ ମାନେ ଏଡ଼ବଡ଼ କୋଉ, ତ 400 ତା'ର କେଜି ଅଛି ପର କେଜି, ଭାଇ ସେଠି ଧରୁଛନ୍ତି ପଛପଟେ ଦେଖିପାରୁଥିବେ, ଆଉ ପୁରା ଏତିକି ସାଲୁ ଆଲୁ ପୁରା ହେଉଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ ପିଗ୍, ଯାହାର ଦାମ୍ ଅଛି 300 ପର କେଜି, ମାନେ ଘୁଷୁରୀ ମାଂସ ବି ଏଇଠି ମିଳୁଛି, ଆପଣମାନେ ଆସିକି ଟେଷ୍ଟ କରନ୍ତୁ। ଆମେମାନେ ତ ଘୁଷୁରୀର କିଛି ଆଇଡ଼ିଆ ନାହିଁ, ଆମେ ଚାହୁଁନୁ ବି ତାକୁ ଛୁଇଁବା ପାଇଁ, ଖାଇବା ପାଇଁ, ସେଇଠି ଅଛି ହ୍ୱାଇଟ୍ ପିଗ୍ ମିଟ୍, ତ ଆସିକି ଟେଷ୍ଟ ପର କେଜି, ଯିଏ ଖାଉଛନ୍ତି ଆସିକି ଟେଷ୍ଟ କରିପାରିବେ, କିଛି ଅସୁବିଧା। ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ାଏ ଏଠି ବତକ ଅଛି, ଆଉ ଏଠି ବତକ ଗୋଟା 500 ଅଛି, ଆସିକି ଖାଇକି ନେଇକି ଯାଆନ୍ତୁ। ବତକ ମାଂସ କ'ଣ ଟେଷ୍ଟ ଶୁଣିଛି ବା, ଟେଷ୍ଟ? ହଁ, ବହୁତ ଟେଷ୍ଟ, ମୁଁ ତ ଆଜି ଯାଏଁ କେବେ ଖାଇନି, ମୁଁ ଶୁଣିଛି, ମୁଁ ବି ଖାଇନି। ଶୁଣିବା ଖାଇବା ଭିତରେ ବହୁତ ତଫାତ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରିଆ ହଂସମାନେ ଏଠି ଅଛନ୍ତି, ଆଉ ହଂସ ଗୋଟା 2500, ଯାହାକୁ ହଂସ ପସନ୍ଦ ଆସିକି ଏଠି ନେଇକି ଯାଇକି ଖାଆନ୍ତୁ। ହଂସ ଉଡ଼ିପାରେ ବା? ହଁ, ହଂସ ଯଦି ଉଡ଼ନ୍ତା ତାହେଲେ ତ ମାନେ ମୁଁ ବି ଉଡ଼ନ୍ତି। ହଂସ ଉଡ଼ିପାରେ ନା? ହଂସ ଉଡ଼ିବାର କେବେ ଦେଖିଛ? ହଂସ ମୁଁ ଶୁଣିଛି ଉଡ଼ିପାରେ, ପାରା ଉଡ଼େ, ହଂସ ବି ଉଡ଼େ, କେଜାଣି ଉଡ଼ୁଥିବ ଯଦି, ହଂସ ତ ଉଡ଼େ,
କେବେ ଉଡେନି ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ କୁହନ୍ତୁ ଉଡେ କି ଉଡେନି, ସେ ଆପଣମାନେ କମେଣ୍ଟରେ କୁହନ୍ତୁ ହଂସ ଉଡେ କି ଉଡେନି। କଳା ମଛ ମଛ କଡ଼କନାଥ ମାନେ ପୁରା ବୁଲୁଛନ୍ତି, ଆଉ ୟାର ପର କେଜି ହେଉଛି 500 ଟଙ୍କା। ଆଉ ଜାଣିଛୁ ନା ନାହିଁ, ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି, ଆଉ ଡାଇବେଟିସ୍ ଲୋକ ବି ଖାଇପାରିବେ, ବ୍ଲଡ୍ ପ୍ରେସର ଲୋକ ବି ଖାଇପାରିବେ। ହଁ ବହୁତ ଟେଷ୍ଟ ବି ଲାଗେ, ପୁରା ମଟନ ଭଳିଆ ଟେଷ୍ଟ, ଆଉ ପୁରା ୟାଙ୍କର ଭିତର ଚିକେନ୍ ଗୁଡ଼ା ପୁରା କଳା, ଭିତର ଦେହଟା ପୁରା କଳା, ଆଉ ବ୍ଲଡ୍ ବି ପୁରା କଳା, ବ୍ଲଡ୍ ବି ପୁରା କଳା, ମାଟି ସବୁ କଳା, ପୁରା କଳା ମଛ ମଛ, ପୁରା କଳା ମଛ। ଯେଉଁ ମୟୂରଭଞ୍ଜର ଆମର ଭାଇ ଓ ଭଉଣୀ ମାନେ ଏଇ ଭିଡ଼ିଓଟିକୁ ଦେଖୁଥିବେ, ଆପଣ କହିକି ମୟୂରଭଞ୍ଜର ହେନ୍ ମାନେ ଗଞ୍ଜା ଆଇଡି ଅଛି, ମୟୂରଭଞ୍ଜର କୁକୁଡ଼ାଙ୍କ ରାଜା, କୁକୁଡ଼ା ମାନଙ୍କ ରାଜା ମୟୂରଭଞ୍ଜର। ଏହାର ପର କେଜି ଅଛି 450 ଟଙ୍କା। ମନୋଜ ନନଭେଜ୍ ୱାର୍ଲ୍ଡରେ ମାନେ ହେଲେ ଲୋକାଲ କୁକୁଡ଼ା, ଯେଉଁଟାକି 500 ପର କେଜି ଅଛି, ୟାକୁ ବି ଆପଣମାନେ ନେଇକି ଟେଷ୍ଟ କରିପାରିବେ, ପୁରା ଲୋକାଲ ଭଳିଆ ଚାଲୁଛି, ପୁରା ଲୋକାଲ ଟୋକା। ସେମାନେ ଥିଲେ ଲୋକାଲ କୁକୁଡ଼ା, ଲୋକାଲ ଟୋକା, ଏମାନେ ହେଲେ ଦେଶୀ ଟୋକା, ପୁରା ପିଓର ଦେଶୀ, ମାନେ ଦେଶୀ ହେନ୍, ଦେଶୀ ହେନ୍ ପର କେଜି ଅଛି 450 ଟଙ୍କା। ଆପଣମାନେ ଦେଖିପାରୁଥିବେ ବନରାଜ ହେନ୍, ଯାହାର ପର କେଜି ଅଛି 220 ଟଙ୍କା। ବନରାଜ ଗୋଟେ ଜାଗାରେ ମୁଁ ଶୁଣିଛି ଷ୍ଟାର ପ୍ଲସ୍ ସିରିଏଲ୍ରେ ଗୋଟେ ଅନୁପମା ବୋଲି ଗୋଟେ ସିରିଏଲ୍ ଦିଏ, ଠିକ୍ ଅଛି, ଷ୍ଟାର ପ୍ଲସ୍ ଚ୍ୟାନେଲ୍ରେ, ସେଠି ତାର ଅନୁପମାର ହଜବ୍ୟାଣ୍ଡ ଯେ ସେ ହେଉଛି ବନରାଜ, ସେଠି ବନରାଜ ହେନ୍ ଅଛି 220 ମାନେ କହୁଛି। ହଂସର ହଜବ୍ୟାଣ୍ଡ ହଂସିଲ, ତ ହଂସ ସେଠି ଦେଖିଥିଲେ ଏଠି ହଂସିଲ ମାନେ ଅଛନ୍ତି, ତାମାନେ ନୁହେଁ କି ଏମାନେ ତାଙ୍କ ହଜବ୍ୟାଣ୍ଡ। ତ ପର କେଜି ଅଛି 400 ଟଙ୍କା, କଡ଼କନାଥ ଟାଇପ୍ର ଦେଖାଉଛନ୍ତି, କଳା କଳା ମଛ ମଛ, କିନ୍ତୁ ଏମାନେ ହେଲେ ହଂସିଲ। ଆପଣମାନେ ଦେଖିପାରୁଥିବେ କକ୍ରେଲ ହେନ୍, ଯାହାର ପ୍ରାଇସ୍ ଅଛି ପର କେଜି ଏହାର 380 ଟଙ୍କା ଅଛି, ଗୁଣ୍ଡ୍ରିର ରେଟ୍ ଅଛି ପର ପିସ୍ 80 ଟଙ୍କା। ଏଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦରିଆ ଲାଇର୍ ମାନେ ଅଛନ୍ତି, ଯାହାର ପର କେଜି ଅଛି 220 ଟଙ୍କା, 220 ଟଙ୍କା ପର କେଜି, ୟେସ୍ 220 ଟଙ୍କା। ଆପଣମାନେ ଦେଖୁଥିବେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ପୁରା ରାବିଡ଼୍ସ ମାନେ ଅଛନ୍ତି, ଯେଉଁମାନେ ରାବିଡ଼୍ସକୁ ଭଲ ପାଉଛନ୍ତି ସେମାନେ ପ୍ଲିଜ୍ ଖାଆନ୍ତୁ ନାହିଁ, ଆଉ ଯେଉଁମାନେ ବହୁତ ଭଲ ପାଉଛନ୍ତି ସେମାନେ ଆଣିକି ନେଇକି ଖାଇପାରିବେ। ତ ଆପଣଙ୍କର ରାବିଡ଼୍ର ପର ପିସ୍ ଅଛି 500 ଟଙ୍କା, ମୁଁ ଏଠି ଭାବୁଛି ନେଇକି ଗୋଟେ ପାଳିବି ବୋଲି। ଚିକ୍ସର ପ୍ରାଇସ୍ ଅଛି 50 ଟଙ୍କା ପର ପିସ୍, ଏଡ଼ିକେଡ଼ିକି ପୁରା ଏଡ଼ିକେଡ଼ିକି କୁନି କୁନି ଅଛି, ନେଇକି ତାକୁ ବଡ଼ କରିବେ ତାପରେ ଖାଇବେ, ବେଶୀ ପଇସା ହେଲା ମାନେ ଲାଭଟା ବେଶୀ ହେବ ଆପଣଙ୍କର, ନାଇଁ କି, ଛୋଟରୁ ବଡ଼ କରି ଖାଇଦେବେ। ଓଡ଼ିଶାରେ ପ୍ରଥମ ପାଇଁ ଆମେ ଦେଖିଲୁ ଟର୍କୀ, ଟର୍କୀର ପ୍ରାଇସ୍ ଅଛି ପର କେଜି 1000 ଟଙ୍କା, ମାନେ ପୁରା ମାନେ ଇଏ ହେଉଛି ଡାଇମଣ୍ଡ, ଡାଇମଣ୍ଡର ରେଟ୍ ଅଛି, ଆଉ ଟୋଟାଲି ଆମକୁ ସେମାନେ ଦେଖିଲା ମାନେ ଖାଲି ମାନେ ଖୁମ୍ପିଏ ଖୁମ୍ପିଏ ହେଉଛନ୍ତି, ମାନେ ମାରି ପକେଇବେ ପୁରା, ଖାଇ ପକେଇ ଆମକୁ ଏଡ଼ ବଡ଼ ବଡ଼ ହେଇଛନ୍ତି, ଆମେ ସେ ଆମକୁ ଖାଇଯିବେ। ଆପଣମାନେ ଦେଖିପାରୁଥିବେ ଚାଇନା ହେନ୍ ପୁରା ପୁରା ଭର୍ତ୍ତି ହେଇଛନ୍ତି, ପୁରା କୋରୋନା ହେନ୍ ତାର ପର ପିସ୍କୁ 700 ଟଙ୍କା ଅଛି, କିନ୍ତୁ ବୋବୋଉଛନ୍ତି ଦେଖୁନା, ସେଟା ସତରେ ଚାଇନା ବାଲା ଆଉ ପୁରା ଚାଇନା ବାଲା। ଇଏ ହେଉଛନ୍ତି ଆମର ଏମୁ ଭାଇ ନା କ'ଣ ଗୋଟେ କୁଣ୍ଡେଇ ହେଉଛି ବୋଧେ, ଆଉ ଭାଇ ପୁରା ଭକୁଆ ଭଳିଆ ଦେଖାହେଉଛନ୍ତି, କ'ଣ ହୋ ତୁମ କାହା ସେ ଆଏ ହୋ। ଏଇଟା ହେଉଛି ଆମର ଏଗ୍ ସେଣ୍ଟର ଯେଉଁଠିକି ହୋଲସେଲ୍ ଏଗ୍ ଏଠାରେ ମିଳେ, ଆଉ ଏଇଟା ହେଉଛି ଆମର ନର୍ମାଲ ଏଗ୍ ଯେଉଁଟାକି ନର୍ମାଲି ମାର୍କେଟରେ ଆମକୁ ମିଳିଯାଏ, ଆଉ ଏଇଟା ହେଉଛି ଆମର ଦେଶୀ ଅଣ୍ଡା, ତା ସହିତ ବତକ ଅଣ୍ଡା ବି ଆମର ଏଠି ଅଛି, ଆଉ ଏଇଟା ହେଉଛି କଡ଼କନାଥ ପୁରା କଳା ମିଛ ମିଚ୍ ଭାଇନାଙ୍କର ଏଗ୍, ଏଇଟା ହେଉଛି ଟର୍କୀ ଏଗ୍, ଏଇଟା ଗୁଣ୍ଡୁରୀ ଏଗ୍, ଆଉ ଏଇଟା ଦେଖୁଥିବେ ବହୁତ ହି ସୁନ୍ଦରିଆ ଆମର ଏମୁ ଭାଇନାଙ୍କ ଏଗ୍, ଆଉ ଏଇଟା ହେଉଛି ହଂସର ଏଗ୍, ଚାଇନା ଅଣ୍ଡା, ଏଠାରେ ସବୁ ପ୍ରକାର ଅଣ୍ଡା ମିଳେ, ଆପଣମାନେ ଆସିକି ଏଠି ଉପଭୋଗ କରିପାରିବେ। ଏଇଟା ହେଉଛି ମନୋଜ ଦ ନନଭେଜ୍ ୱାର୍ଲ୍ଡର ଏଣ୍ଟ୍ରି ଗେଟ୍, ଏଠି ଆପଣ ଗାଡ଼ି ରଖି ଏଣ୍ଟ୍ରି କରିପାରିବେ, ଆଉ ୟାର ଲୋକେସନ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେବୁ। ଏଇଟା ହେଉଛି ଆମର ଟି ବାର୍, ଏଠି ଚା ବି ପିଇପାରିବେ, ଜୁସ୍ ପାର୍ଲର ଅଛି, ଫାଷ୍ଟଫୁଡ଼୍ ସେଣ୍ଟର ବି ଅଛି, ଗ୍ରୋସରୀ ଷ୍ଟୋର୍ ଏଠି ଅଛି, ଆପଣ ସବୁ ପ୍ରକାର ଗ୍ରୋସରୀ ଏଠୁ ପରଚେଜ୍ କରିପାରିବେ। ଆକ୍ୱାରାମ୍ ଜୋନ୍ ଅଛି, ଏଠି ବିଭିନ୍ନ ପ୍ରକାରର ପେଟ୍ ମାନେ ଅଛନ୍ତି। ଏଇଟା ହେୟାର୍ କଟ୍ ଜୋନ୍, ଯେଉଁଠି ଆପଣ ଜେଣ୍ଟସ୍ ପାର୍ଲର ଅଛି, ହେୟାର୍ କଟ୍ କରିପାରିବେ। ଏଇଟା ମଟନ୍ ସେଣ୍ଟର୍, ଏଠି ଖାସି ମାଇଛେଳି ଆଉ ମେଣ୍ଢା ମିଳେ, ଆପଣମାନେ ଏଇଟାକୁ ବି ନେଇପାରିବେ। ବ୍ରଏଲର୍ ଚିକେନ୍ ସେଣ୍ଟର୍, ଯେଉଁଠି ଗରମ ପାଣିରେ କୁକୁଡ଼ା ରୁମକୁ ଛଡ଼ା ହେଇଥାଏ, ଏକ୍ସଟ୍ରା 40 ଟଙ୍କା ଆପଣଙ୍କୁ ପଡ଼ିବ। ଏଇଟା ହେଉଛି ମନୋଜ ଭାଇନାଙ୍କର ନନଭେଜ୍ ୱାର୍ଲ୍ଡର ଅଫିସ୍ଟା, ଆପଣମାନେ ଆସି ତାଙ୍କୁ ଦେଖା ବି କରିପାରିବେ। ଆଉ ଏଇଟା ସବୁଠୁ ଆଟ୍ରାକ୍ଟିଭ୍ ଆମର ଲାଇଭ୍ ରେଷ୍ଟୁରାଣ୍ଟ, ଯେଉଁଠି ଆପଣମାନେ ଆସିକି ଏଠି ଖାଇବି ପାରିବେ, ଆଉ ଏଠି ଜେବ୍ରା ଭାଇମାନେ ବସିଛନ୍ତି, ତାଙ୍କ ଉପରେ ବସି ଲାଇଭ୍ କିଚେନ୍ର ମଜା ଉଠାଇବେ। ଯାହା ହେଉ ଗୋଟେ କିନ୍ତୁ ବଢ଼ିଆ ଜାଗାଟା ଦେଖେଇଲ, ବଢ଼ିଆ ଜାଗାଟା ବା, ସବୁ ପ୍ରକାର ଜିନିଷ ସେଇଠି ଆଭେଲେବୁଲ, ଆଉ କୁଆଡ଼େ ଯିବା ହିଁ ଦରକାର ନାହିଁ, ଜମା ଦରକାର ଆଉ 70 ନନଭେଜ୍ ୱାର୍ଲ୍ଡ ଦୁନିଆରେ ସବୁ ପଶୁପକ୍ଷୀ ସେଇଠି ସେଇଠି ଅଛି ବା, ଆଉ କିନ୍ତୁ ସେଇଠି ହୋମ୍ ଡେଲିଭରି ହେଉଛି, ଅନଲାଇନ୍ରେ ହୋମ୍ ଡେଲିଭରି ସ୍ୱିଗିରୁ ହେଉଛି, ଆଉ ତାହେଲେ ତୁମେ ନିଜେ ଅଫଲାଇନ୍ରେ ଯାଇକି ଆଣିପାରିବ ସଟର୍ଡ଼େ ଆଉ ସଣ୍ଡେରେ।
ସାଟରଡ଼େ ସନ୍ଡେ ବି ଖୋଲା ରହୁଛି, ଖୋଲା ରହୁଛି, ଅଫ୍ଲାଇନ୍ରେ ଯାଇ ଧରିକି ଆସିପାରିବ ନିଜ ଚଏସ୍ରେ, ନିଜ ଚଏସ୍ରେ ହଁ। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ଭଲକି ପରଖିକି ଦେଖିଛନ୍ତି ତାହେଲେ ସେଠି ଆମର ଗୋଟେ ଭୁଲ ଅଛି, ସେ ଭୁଲଟିକି ଯଦି ଆପଣ ପରଖି ପାରିଲେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏନ୍ଜୟ ଭୋକିଲା।